ଆଜିର ପ୍ରଥମ ପ୍ରଶ୍ନଟି ଏନବିଏଫସି ର ପୂରା ନାମ କ'ଣ? ଏହାର ଉତ୍ତରଟି ହେଉଛି ନନ୍ ବ୍ୟାଙ୍କିଂ ଫାଇନାନ୍ସିଆଲ କମ୍ପାନିଜ୍। ଆଜିର ଦ୍ୱିତୀୟ ପ୍ରଶ୍ନଟି ଏନସିଇଆରଟି ର ଫୁଲ୍ ଫର୍ମ କ'ଣ? ଏହାର ଉତ୍ତରଟି ହେଉଛି ନ୍ୟାସନାଲ କାଉନସିଲ୍ ଅଫ୍ ଏଜୁକେସନାଲ ରିସର୍ଚ୍ଚ ଆଣ୍ଡ ଟ୍ରେନିଂ। ଆଜିର ତୃତୀୟ ପ୍ରଶ୍ନଟି ଏନଜିଓ ପୂରା ନାମ କ'ଣ? ଏହାର ଉତ୍ତରଟି ହେଉଛି ନନ୍ ଗଭର୍ଣ୍ଣମେଣ୍ଟାଲ ଅର୍ଗାନାଇଜେସନ। ଆଜିର ପରବର୍ତ୍ତୀ ପ୍ରଶ୍ନଟି ଏନପିସିଆଇ ର ପୂରା ନାମ କ'ଣ? ଏହାର ଉତ୍ତରଟି ନ୍ୟାସନାଲ ପେମେଣ୍ଟ କର୍ପୋରେସନ ଅଫ ଇଣ୍ଡିଆ। ପରବର୍ତ୍ତୀ ପ୍ରଶ୍ନଟି ଓଟିପି ର ପୂରା ନାମ କ'ଣ? ଏହାର ଉତ୍ତରଟି ହେଉଛି ୱାନ୍ ଟାଇମ୍ ପାସୱାର୍ଡ। ଆଜିର ପରବର୍ତ୍ତୀ ପ୍ରଶ୍ନଟି ଓଏମଆର ର ପୂରା ନାମ କ'ଣ? ଏହାର ଉତ୍ତରଟି ହେଉଛି ଅପ୍ଟିକାଲ ମାର୍କ ରେକଗ୍ନାଇଜେସନ। ଆଜିର ପରବର୍ତ୍ତୀ ପ୍ରଶ୍ନଟି ପିସିଓ ର ପୂରା ନାମ କ'ଣ? ଏହାର ଉତ୍ତରଟି ହେଉଛି ପବ୍ଲିକ କଲ୍ ଅଫିସ। ଆଜିର ପରବର୍ତ୍ତୀ ପ୍ରଶ୍ନଟି ପିଏଚଡି ର ପୂରା ନାମ କ'ଣ? ଏହାର ଉତ୍ତରଟି ଡକ୍ଟର ଅଫ ଫିଲୋସଫି। ଆଜିର ପରବର୍ତ୍ତୀ ପ୍ରଶ୍ନଟି ପିଏନଜି ର ପୂରା ନାମ କ'ଣ? ଏହାର ଉତ୍ତରଟି ପୋର୍ଟେବଲ ନେଟୱାର୍କ ଗ୍ରାଫିକ୍ସ। ଆଜିର ପରବର୍ତ୍ତୀ ପ୍ରଶ୍ନଟି ପିଆଇଏନ ର ପୂରା ନାମ କ'ଣ? ଏହାର ଉତ୍ତରଟି ପର୍ସନାଲ ଆଇଡେଣ୍ଟିଫିକେସନ ନମ୍ବର।